ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଭାବିଲି ଗୋଟିଏ ମିନି ବ୍ଲଗ୍ କରିଦେବା ପାଇଁ। ପ୍ରଥମେ ମୁଁ ପାଣିରେ ମୁହଁ ଧୋଇ ଆସିଲି। ଏଠି ଆମ ଝିଅ ଶୋଇଥିଲା। ଜଲ୍ଦି ଜଲ୍ଦି ଘର କାମ ସାରି ଛୁଆକୁ ଉଠେଇ ତାକୁ ଖାଇବା ପାଇଁ ନେଇ ଆସିଲି। ତାପରେ ତା ଖାଇବା ତାକୁ ଦେଲି। ଦେଖୁଥିବେ କେମିତି ସେ ଦୁଷ୍ଟ ହେଉଛି, ଖାଉନାହିଁ। କ'ଣ କରିବି ବୋଲି ଭାବିଲି। ଇଚ୍ଛା ତ ହେଉଥିଲା ମାରିବା ପାଇଁ, ହେଲେ ଛୋଟ ପିଲାଟା ନା, ମାରି ହେବନି ତ। ମୁଁ ଏଠି ସଜ ହେଇସାରିଲାଣି ଛୁଆ ଆମର। ତାପରେ ଏଠି ଗୋଟେ ଭାଇ ଜଣେ ଚୁପକିନା ଦେଖୁଥିଲେ, ମୁଁ ଭିଡ଼ିଓ କରୁଥିଲି ନା। ଆଉ ତାପରେ ଆମେ ରେଡ଼ି ହେଇସାରି ବାହାରିଲୁ ଯିବା ପାଇଁ ମାର୍କେଟକୁ। ଛୁଆ ଆଜି ଚୁଟି କାଟିଲା, ତା ବାପା ଆସିଗଲେ। ଆମେ ଏବେ ଗାଡ଼ି ଧରି ଚାଲିଲୁ, ସ୍କୁଟି ଧରି ଚାଲିଲୁ ଏବେ ଚୁଟି କାଟିବା ପାଇଁ ଛୁଆର। ତ ଗାଡ଼ି ମୁଁ ଚଲାଉଥିଲି। ବାପ ଝିଅଙ୍କୁ କହିଲି ଗାଡ଼ିରେ ବସିବା ପାଇଁ। ବସିଗଲେ ଯେମିତି, ବହୁତ ଭାରି ଲାଗିଲା। ମୁଁ କହିଲି, କେତେ ଓଜନ! ଆସିକି ପହଞ୍ଚିଗଲୁ ସେଲୁନରେ। ଏବେ ଆମ ଝିଅ ଚୁଟି କାଟୁଛି। ଦେଖୁଥିବେ ତ କେମିତି ଅନଉଛି।